ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଲଗାଣ ବର୍ଷା ଯୋଗୁଁ ରେଲୱେ ଷ୍ଟେସନ ପରିସରରେ ଥିବା ଜିଆର୍ପି ଥାନାରେ ଆଣ୍ଠୁଏ ପାଣି ଜମି ରହିଛି, ଫଳରେ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ଉପୁଜିଥିବା ଜାଣିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଏହି ଜିଆର୍ପି ଫାଣ୍ଡିକୁ ଥାନାରେ ପରିବର୍ତ୍ତନ କରି ନୂତନ ଥାନା କୋଠା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ ସୁଦ୍ଧା ରେଲୱେ ବିଭାଗ କର୍ଣ୍ଣପାତ କରିନାହାନ୍ତି, ଫଳରେ ଆଜି ଏହି ପରିସ୍ଥିତି ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି। ଜନସାଧାରଣଙ୍କ ସମସ୍ୟା ବୁଝୁଥିବା ଜିଆର୍ପି ଫାଣ୍ଡିର ଜିଆର୍ପି ଫାଣ୍ଡି ଖୋଦ ନିଜେ ସମସ୍ୟାରେ ରହିଛି, ସୁଧାର କରିବା ପାଇଁ କେହି ନାହାନ୍ତି। ଏନେଇ ଜିଆର୍ପି ଫାଣ୍ଡି ଅଧିକାରୀ ଶ୍ରୀ ମକାରୁ ସାହୁଙ୍କୁ ପଚାରିବାରୁ ଟିଟିଲାଗଡ଼ ଆଇଆଇସି କିଛି କହିପାରିବେ ନାହିଁ ବୋଲି କହିଥିଲେ। ସେହିପରି ଟିଟିଲାଗଡ଼ ଜିଆର୍ପି ଥାନା ଅଧିକାରୀ ମଧ୍ୟ ଏସ୍ଡିପିଓ ଏ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି କହିଥିଲେ। ତେବେ ଏହାର ସମାଧାନ କିପରି ହେବ ତାହା ଚିନ୍ତାରେ ପକାଇଛି। କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, ଏ1 ଓଡ଼ିଶା।